ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର, 48 ଘଣ୍ଟା ପାଇଁ ସଟ୍ଡାଉନ୍ ହେବ ଭୁବନେଶ୍ୱର ଓ ଭଦ୍ରକ ସହର। ଲକ୍ଡାଉନ୍ ମଧ୍ୟରେ ରାଜ୍ୟ ସରକାର ଆଜି ଏକ ବଡ଼ ଘୋଷଣା କରିଛନ୍ତି। ଆଗାମୀ 48 ଘଣ୍ଟା ପାଇଁ ଭୁବନେଶ୍ୱର ପୁରା ସଟ୍ଡାଉନ୍ କରାଯାଉଛି। ଆଜି ରାତି 8ଟାଠାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ଏହି ନିୟମ ଲାଗୁ ହେବ। ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ଏପରିକି ଭଦ୍ରକ ସହରକୁ ମଧ୍ୟ 48 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବ କହିଛନ୍ତି କି 5ଟି କରୋନା ପଜିଟିଭ ମିଳିଥିବାରୁ 48 ଘଣ୍ଟା ସଟ୍ଡାଉନ୍ ହେବ। ଏହି ସମୟରେ ପ୍ରଦାନ କରାଯାଉଥିବା ସମସ୍ତ ପୁରୁଣା ପାସ୍ ରଦ୍ଦ କରାଯିବ। ତେବେ ଜରୁରୀ ସେବା ପାଇଁ ସ୍ୱତନ୍ତ୍ର ପାସ୍ ଯୋଗାଇ ଦିଆଯିବ। ଏ ନେଇ ଡିଜିପି ଅଭୟ ସୂଚନା ଦେଇଛନ୍ତି। ଗ୍ରୋସରୀ, ପରିବା, ଫଳ, କ୍ଷୀର ଓ ମାଛ ଦୋକାନ ମଧ୍ୟ ବନ୍ଦ ରହିବ। ଔଷଧ ଦୋକାନ ଖୋଲା ରହିବ, କିନ୍ତୁ ସଂଖ୍ୟା କମାଇ ଦିଆଯିବ। ଏହି ସମୟରେ ଯିଏ ବାହାରକୁ ବୁଲିବାକୁ ଯିବ ତାପରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେବ ଏବଂ 14 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ରାଜ୍ୟର 5ମ କରୋନା ପଜିଟିଭ ବାହାରିଥିବା ବେଳେ 4 ଜଣ ଭୁବନେଶ୍ୱର ଏବଂ ଜଣେ ଭଦ୍ରକ ଜିଲ୍ଲାର। ଭୁବନେଶ୍ୱର 5ମ ଆକ୍ରାନ୍ତଙ୍କ କାହା ସଂସ୍ପର୍ଶରେ ଆସିଥିଲେ ତାହା ଜଣା ନ ପଡ଼ିନଥିବାରୁ ଏପରି ପଦକ୍ଷେପ ନିଆଯାଇଛି। ଏହିପରିକି ଭଦ୍ରକ ଜିଲ୍ଲାରେ ଚିହ୍ନଟ ଆକ୍ରାନ୍ତଙ୍କ ପାଖରେ କୌଣସି ଲକ୍ଷଣ ନଥିଲେ ମଧ୍ୟ ତାଙ୍କୁ ପଜିଟିଭ ବାହାରିଛି। ଏହାକୁ ଲକ୍ଷ୍ୟରେ ରଖି ସରକାର ହଠାତ୍ ଏପରି ସଟ୍ଡାଉନ୍ କରିବାର ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ନେଇ ଆପଣମାନଙ୍କର ମତାମତ କ'ଣ? ଆପଣମାନେ ନିଶ୍ଚିତ ଆମକୁ ଏହି ଭିଡ଼ିଓରେ କମେଣ୍ଟ କରି କୁହନ୍ତୁ ଏବଂ ଏହି ଭିଡ଼ିଓଟି ଆପଣ ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରିବା ସହିତ ପ୍ରତିଦିନ ଓଡ଼ିଆରେ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ।